ଭାରତୀୟମାନଙ୍କ ବିଶ୍ୱାସରେ ମାଆ ଗଙ୍ଗା କେବଳ ଏକ ନଦୀ ନୁହେଁ, ବରଂ ଏହା ହେଉଛି ପ୍ରତ୍ୟେକ ଭାରତୀୟମାନଙ୍କର ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ପ୍ରତୀକ। ପୁରାଣ ଯୁଗରେ କେତେ ମୁନି ଋଷି ମାଆ ଗଙ୍ଗାଙ୍କୁ ଆରାଧନା କରି ମୋକ୍ଷ ପ୍ରାପ୍ତ କରିଥିବା ବେଳେ ଆଜି ବି ଗଙ୍ଗା ନଦୀ ପ୍ରତ୍ୟେକ ଭାରତୀୟମାନଙ୍କର ପୂଜନୀୟ ହୋଇ ରହିଅଛି। ତେବେ ଗଙ୍ଗା ନଦୀର ଉନ୍ନତିକରଣ ନେଇ 2015 ମସିହାରେ କେନ୍ଦ୍ର ସରକାର ନମାମି ଗଙ୍ଗେ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ସଫଳ ହୋଇଥିବା ବେଳେ ଏବେ ନମାମି ଗଙ୍ଗେ 2.0 ଆରମ୍ଭ କରିବେ ମୋଦି ସରକାର। ଗଙ୍ଗା ନଦୀ ଏବଂ ଏହାର ସହାୟକ ନଦୀଗୁଡ଼ିକର ସ୍ୱଚ୍ଛତା ଏବଂ ଶୁଦ୍ଧତା ଅଭିଯାନକୁ ତ୍ୱରାନ୍ୱିତ କରିବା ଦିଗରେ କେନ୍ଦ୍ର ସରକାରଙ୍କର ଏହା ହେବ ଆଉ ଏକ ପଦକ୍ଷେପ। ସୂଚନା ଅନୁସାରେ ରାଷ୍ଟ୍ରୀୟ ସ୍ୱଚ୍ଛ ଗଙ୍ଗା ମିଶନ ଅଧୀନରେ ଥିବା ନମାମି ଗଙ୍ଗେ 2.0 ଯୋଜନାକୁ ଅନ୍ତିମ ରୂପ ଦିଆଯାଉଛି। ଖୁବ୍ ଶୀଘ୍ର ଏହାର ଶୁଭାରମ୍ଭ ପ୍ରକ୍ରିୟା ଆରମ୍ଭ ହେବ। ନମାମି ଗଙ୍ଗେ 2.0 ପ୍ରସ୍ତାବ ଉପରେ EFC ବୈଠକରେ ବିଚାର କରାଯାଉଛି। ବର୍ତ୍ତମାନ ଏହି ପ୍ରସ୍ତାବ ଅର୍ଥ ବିଭାଗ ପାଖରେ ରହିଥିବା ବେଳେ ଆସନ୍ତା ମାସ ମଧ୍ୟରେ ପ୍ରକଳ୍ପ ପାଇଁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିପାରେ ବୋଲି ଆଶା ରଖାଯାଇଛି। ନମାମି ଗଙ୍ଗେ ପ୍ରକଳ୍ପର ସମୟସୀମାକୁ ଆହୁରି 5 ବର୍ଷ ଯାଏଁ ବୃଦ୍ଧି କରାଯିବ। ସମ୍ପୂର୍ଣ୍ଣ ପ୍ରକଳ୍ପର ରକ୍ଷଣାବେକ୍ଷଣ ଉପରେ ବିଶେଷ ଧ୍ୟାନ ଦିଆଯିବ। 13 ମେ 2015 ଏହି କାର୍ଯ୍ୟକ୍ରମ ଅଧୀନରେ ଗଙ୍ଗା ନଦୀ ଓ ଏହାର ସହାୟକ ନଦୀର ସଂରକ୍ଷଣ ପାଇଁ ନମାମି ଗଙ୍ଗେ ପରିଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ। ରାଷ୍ଟ୍ରୀୟ ସ୍ୱଚ୍ଛ ଗଙ୍ଗା ମିଶନ ତଥ୍ୟ ଅନୁସାରେ ଅଗଷ୍ଟ 2021 ପର୍ଯ୍ୟନ୍ତ ନମାମି ଗଙ୍ଗେ ପ୍ରକଳ୍ପ ପାଇଁ 30,255 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 11,852 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅଗଷ୍ଟ ମାସ ସୁଦ୍ଧା 167ଟି ପ୍ରକଳ୍ପ କାମ ଶେଷ ହୋଇଥିବା ବେଳେ ଆହୁରି 145ଟି ପ୍ରକଳ୍ପର କାର୍ଯ୍ୟ ଚାଲୁ ରହିଛି। ଶିଶୁ ଏବଂ ଯୁବକମାନଙ୍କୁ ଗଙ୍ଗା ନଦୀ ଏବଂ ଅନ୍ୟାନ୍ୟ ନଦୀ ସଫା କରିବା ବିଷୟରେ ସଚେତନ କରିବା ପାଇଁ ଲୋକପ୍ରିୟ କମିକ୍ କ୍ୟାରେକ୍ଟର ଚାଚା ଚୌଧୁରୀଙ୍କୁ ମାସ୍କଟ ଭାବରେ ବ୍ୟବହାର କରାଯିବ। ନ୍ୟାସନାଲ ମିଶନ ଫର୍ କ୍ଲିନ୍ ଗଙ୍ଗାର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।